ସାର୍ ଗାଁରେ ମିଟିଂ ବସିଲେ ସିଏ ଆମେ ସିଏ ବିଜେପି ଲୋକ 15 ଘର, ବିଜେଡ଼ି ସେମାନେ ହେଉଛନ୍ତି 20 ଘର। ସେମାନେ କ'ଣ କଲେ ସେ କହିଲେ, ହଁ ଗାଁ ସେ କହିଲେ ଯେ ଆମକୁ ଆଜି ଆମେ ମିଟିଂ କରିବା, ମିଟିଂ କରିସାରିଲା ପରେ ତମେ ଆମେ ଏହା କହିବୁ ତମେ ଏହା ମାନିବ। ଆମେ କହିଲେ ନା ଏମିତି ତ ହେବନି, ଯଦି ହେବନି ବୋଲେ ଆମକୁ ସିଏ କଙ୍ଗାରକୋଡ଼ କରିକି ଆମକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିଲା ପରେ ଆମେ ଏଠି ପହିଲୁ, ପହିଲା ପରେ ପୋଲିସ କହିଲୁ, ପୋଲିସ ଆମକୁ କଥା ଶୁଣିଲାନି, ଫୋନ୍ ବି ସେ କଲୁ, ଫୋନ୍ ବି ସେ ଶୁଣିଲେନି। ନ ଶୁଣିବା ପରେ ଆମେ ଏଠି ରହିଲୁ, ଆଉ ଶୁକ୍ରବାର ଦିନ ସକାଳୁ ଆସିକି 9ଟା ବେଳକୁ ଆସିକି ଆମେ ବସ୍ଷ୍ଟାଣ୍ଡରେ ରହିଛୁ। ବସ୍ଷ୍ଟାଣ୍ଡ ରହିକି ପୋଲିସ କହିଲୁ, ପୋଲିସ ଆମ କଥା ସେ ଶୁଣୁନି। ଆଜ୍ଞା, ଗୁରୁବାର ଦିନ ଗାଁବାଲା ସମସ୍ତେ ମିଟିଂ ବସିକି ସିଏ ଆମକୁ ଧମକ ଚମକ ଦେଇକି ଏତା କରିବୁ ସେତା କରିବୁ ବୋଲି ଆମେ ବାଡ଼େଇବୁ ମାରିବୁ ବୋଲି କହିଲେ, ଯେତେବେଳେ ଆମେ ଶୁଣିଲୁନୁ ଶୁଣିଲୁନୁ ଆମେ ଉଠିକି ପଳେଇ ଆସିଲୁ। ପଳେଇ ଆସିଲୁ ଯେମିତି ଆମକୁ ଆସିକି ସ୍କୁଲରେ 2-4 ଜଣଙ୍କୁ ବାଡ଼େଇଲେ, ପରେ ଗାଁ ଭିତରକୁ ଆସିକି 2-4 ଜଣଙ୍କୁ ବାଡ଼େଇଲେ। ବାଡ଼େଇଲେ ଯେତେବେଳେ ଆମେ ଜୀବନ ବିକଳରେ ଆସିକି ଆମେ ଥାନାରେ ଆଶ୍ରୟ ନେଲୁ। ଥାନାରେ ଆଶ୍ରୟ ନେଲେ ଥାନାକୁ କହିଲେ ମଧ୍ୟ ଥାନାବାଲା କୌଣସି ତଦନ୍ତକୁ ପଠାଉନାହାନ୍ତି ଗାଁକୁ, କି ସେ ବି କିଛି ଯାଉନାହାନ୍ତି। ଯାଇକି ଆମ ହଇରାଣ ହେଇକି 4-5 ଦିନ ହେଲା ଆମେ ବସ୍ଷ୍ଟାଣ୍ଡରେ ଶୋଉଛୁ। ଦେଢ଼ ବର୍ଷ ହେଲା ମୁଁ ଗାଁ ଛାଡ଼ି ଦେଇଛି, ମୋର ଗୋଟେ ଜମିରେ ଆଉ ଜମି ମୋର ଘର ବାରି ସାମ୍ନାରେ ଆଉ ଅଙ୍ଗନବାଡ଼ି ଘର କୋଠ ଘର ଟ୍ୟୁବୱେଲ୍ କରିକି ମୁଁ ରାସ୍ତା ଛାଡ଼ିବିନି। ଏମିତି ସେମିତି କରିକି ଯଦି ଏଠି ଆସିବ ତାକୁ ହାଣିକି ମାରିକି ତା ପିଲାମାନଙ୍କୁ ତାକୁ ହାଣିକି ମାରିକି ଏଠି ବିଲରେ ପୋତିଦେବୁ, ଯାହାଫଳରେ ମୁଁ ଡରିକି ଆଜିକି ଦୀର୍ଘ 1.5 ବର୍ଷ ହେଲା ଗାଁ ଛାଡ଼ିକି ଓଡ଼ ଗାଁରେ ଅଛି। ଆଉ ମୋ ଜମି ବେଡ଼ରେ ନାଲି ପତକା ମାରିଛନ୍ତି, ଆଉ ପୋଲିସ ଥାନାରେ ଆଜିକି 2 ମାସ ହେଲା ମୁଁ FIR ଦେଇଛି। 2-3ଟା FIR ଦେବା ସତ୍ତ୍ୱେ ମିଶେ ପୋଲିସ ଥାନା କିଛି ବୁଝିବାର ନାହିଁ, ଆଉ ଯାହାଫଳରେ ମୋ ବିଲରେ ଆଜିକି ପଡ଼ିଆ ପଡ଼ିଛି। ମୋର 8 ଏକର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, ନାଲି ପତକା ମରା ହେଇଛି। ଆଉ ପୋଲିସ ଥାନାରେ ଦେଲି, ପୋଲିସ କିଛି ବୁଝିବାର ନାହିଁ, 2-3ଟା FIR ଦେବା ସତ୍ତ୍ୱେ ମିଶେ କିଛି ବୁଝିବାର ନାହିଁ। ମୋତେ ବାହାରେ ଯଦି ମୋତେ କହିଲେ ଚାବି ପିଟ ବୋଲେ ମୁଁ କହିଲି, ଆଉ ପିଟିଦେଲି, କହିଲି ଆସ ଘରକୁ ବୋଲେ ମୁଁ କହିଲି ତମ ପୁଅ ପିଲା ଯାଉଛ ମୁଁ ଯିବିନି ବୋଲେ ତୁ ଯିବାକୁ ଭାଇ ଦିଅ ବୋଲେ ମୁଁ କହିଲି ଆଉ ମୁଁ ଯିବିନି ବୋଲେ ମୋ ହାତ ଧରିକିରି ଝିଙ୍କିରି ଆଣିଲେ। ଆଣିକିଲି ମୁଁ କହିଲି ଆଉ ମୁଁ କ'ଣ କରିବି ବୋଲେ ଗୋଟେ ଘଣ୍ଟାଟା ଅଭଦ୍ରାରେ ବାସା ଶ୍ୟାମ ପାତ୍ର ମୋତେ ଗାଳି କଲା ଅବସରରେ। ଆଉ କେମିତି ଗଲା ମୁଁ କହିଲି ମୁଁ କ'ଣ କହିଲି ମୋତେ ବାସା ମୋତେ ଗାଳି ଏମିତି କେମିତି କହିଲି ମୋତେ ହେଲେ ଘଣ୍ଟା ସମେତ ହେଲେ ବାଡ଼େଇକିରି ପଳେଇଲେ ଆଉ କ'ଣ ବାପା ସିଆଡ଼େ ପଳେଇଛନ୍ତି ଆଉ ଗାଁ ନକ ବାଡ଼େଇ ଦେବି ବୋଲି ଆଉ। ରଗଡ଼ି ମଡ଼ା ଗୋଲାସାହିରେ କଙ୍ଗାରକୋଡ଼ ଚାଲିଛି, ସେଠି ସବୁ ବିଜେପି ଲୋକଙ୍କୁ ବହୁତ ହଇରାଣ ଅକଥନ ଯନ୍ତ୍ରଣା ଦେଉଛନ୍ତି। ସେ ବୋଲୁଛନ୍ତି ଯେ ଆମ କଥା ମାନ, ଯଦି ନ ମାନିବ ତୁମେ ବୟକଟ ରୁହ, ଆଉ ତାଙ୍କ ବିଲବାରି ଗୁଡ଼ାକ ପାଣି ହାଣି ଦେଉଛନ୍ତି, ନାଲି ପତକା ପୋତୁଛନ୍ତି, ତାଙ୍କ ଘରମାନଙ୍କର କବାଟ ଝରକା ସବୁ ତାଳିକି ତଳେ ପକାଇ ଦେଉଛନ୍ତି। ଗୋଟେ ଦିବ୍ୟାଙ୍ଗ ଝିଅକୁ ଗୋଇଠା ମାରିକି ପକାଇଦେଲେ, ତୋ ବୋପା କୁଆଡ଼େ ଯାଇଛି କହ, ନଚେତ ତୋତେ ଜୀବନରେ ମାରିଦେବୁ, ଧମକ ଚମକ ଦେଇ ବାହାରକୁ ଫୋପାଡ଼ି ଦେ। ତାଙ୍କ ଘରେ ଥିବା ଯାବତୀୟ ଜିନିଷ ଗୁଡ଼ା ଚୋରି କରି ସବୁ ନେଇଯାଇଛନ୍ତି। ସେମାନେ ମାଡ଼ ଖାଇକି ଆସି ଥାନାରେ ଆଶ୍ରୟ ନେଲେ, ଥାନା ଏପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ନେଇନାହିଁ, ସେମାନେ ହଇରାଣ ହୋଇକି ଚଳୁଛନ୍ତି। ସେ ଗାଁରେ ପାଟି ଫିଲ୍ମ ଚାଲିଛି, ବିଜେପି ଲୋକ ହଇରାଣ କରୁଛନ୍ତି। ଗୋଟେ ଗୋଟେ ଲୋକକୁ 5 ଜଣ ଲୋକକୁ ଜଣକୁ 15,000, ଜଣକୁ 20,000, ଜଣକୁ 22,000 ଜରିମାନା କରିଛନ୍ତି। ଏବେ 16 ଘର ଭିତରୁ 4 ଘରକୁ ନେଇକି ବାନ୍ଧିକି ଜରିମାନା କରିକି ରଖିଛନ୍ତି ସେମାନେ, ଏମାନେ ବାହାରେ ଫେରାର ହୋଇକି ବୁଲୁଛନ୍ତି।